ତିନି ମାସ ବିତିଲା ହେଲେ ମୁଣ୍ଡ ଉପରକୁ ମିଳିଲାନି ଛାତ। ଆଜି ବି ଖୋଲା ଆକାଶ ତଳେ ବସ୍ତି ବାସିନ୍ଦା, ପୁରା ବସ୍ତି ଭାଙ୍ଗି ଦଦରା ଅବସ୍ଥାରେ ପଡ଼ି ରହିଛି। ଆଉ ସେମିତି ଭଗ୍ନାଂଶ ଭିତରେ ପଡ଼ି ରହିଛନ୍ତି ଶତାଧିକ ପରିବାର। କିଏ ଭଙ୍ଗା ଟେଣ ଟିକେ ପକାଇଛି ତ କିଏ ପଲିଥିନ୍ ତଳେ ଏମିତି ମାସ ମାସ ପଡ଼ି ରହିଛି। ସମ୍ପୂର୍ଣ୍ଣ ବସ୍ତି ବାସିନ୍ଦା କାଟୁଛନ୍ତି ଦୁର୍ବିସହ ଜୀବନ। ବିଏମ୍ସି ଭାଙ୍ଗି ଦେଇଥିବା ଭଗ୍ନାଂଶରେ ପଡ଼ି ରହିଛନ୍ତି। ଏକାଜିଦ୍ ମରିବୁ ପଛେ ଏଠୁ ହଟିବୁ ନାହିଁ, ଏମିତି ଦିନ ରାତି ପଡ଼ି ରହିବୁ। ଏ ଚିତ୍ର ହେଉଛି ବ୍ରହ୍ମପୁର ବିଏମ୍ସି ଅଧୀନରେ ଆସୁଥିବା ଲାଞ୍ଜିପଲ୍ଲୀ 37 ନମ୍ବର ୱାର୍ଡ଼ର ଗୌଡ଼ବନ୍ଧ ସାହିର। ଲାଞ୍ଜିପଲ୍ଲୀ ଗୌଡ଼ବନ୍ଧ ସାହିରେ ଦଶନ୍ଧି ଦଶନ୍ଧି ଧରି ରହିଥିଲେ 100ରୁ ଉର୍ଦ୍ଧ ପରିବାର। ବନ୍ଧ ନିକଟରେ ରହୁଥିବା ହେତୁ ଏନ୍ଜିଟିର ଅର୍ଡ଼ରରେ ବିଏମ୍ସି ଉଚ୍ଛେଦ କରିଛି, ହେଲେ ଏବେ ବି ବସ୍ତି ବାସିନ୍ଦାଙ୍କ ପାଇଁ ଥଇଥାନ ବ୍ୟବସ୍ଥା କରାଯାଇନାହିଁ। ନିୟମ ମୁତାବକ ପ୍ରଥମେ ଥଇଥାନ ପରେ ଉଚ୍ଛେଦ କରିବା କଥା, କିନ୍ତୁ ଏଠି ଥଇଥାନ ହୋଇନାହାନ୍ତି ବସ୍ତି ବାସିନ୍ଦା। ତ କାକରେ ଦେଇନି ଯୁବାନ ଝିଅମାନଙ୍କୁ ଧରିକିରି ବହୁତ ଅନ୍ତସନ୍ତ ହେଇକି ରହିଲୁ, ଖାଇପାରୁନି କି ଶୋଇପାରୁନି କି ବସିପାରୁନି କି ଉଠିପାରୁନି। ଏଇନେ ଆଉଛନ୍ତି ପଳାଉଛନ୍ତି, ଦେଖିଦେଉଛନ୍ତି ହଁ ଏଇଟା ମା କରିଦେଉ ସେଇଟା ମା କରିଦେଇ କହୁଛି, କି ସରକାରର କାନରେ ହେଲେ ବି ପଡ଼ୁନି କି କିଛି ଆମର ଗୁହାରି କିଏ ବୁଝିବାର ନାହିଁ। ବିଏମ୍ସି ହେଲେ କିଏ ଆସୁନାହାନ୍ତି ଆମ କଥା କିଏ ବୁଝୁନାହାନ୍ତି। ବା ଆଙ୍କେ ସବୁ ଆମର ଏ କଷ୍ଟ କେମିତି ଦେଖୁନାହାନ୍ତି, ବୁଢ଼ା ବୁଢ଼ୀ ଲୋକ ପିଲାପିଲି ଏ ପିଲାନୁ ଧରି ଛୋଟ ଛୋଟ ପିଲାନୁ ଆମକୁ ଆପାର୍ଟମେଣ୍ଟକୁ ଖୁଡ଼ୁଛନ୍ତି, ଆପାର୍ଟମେଣ୍ଟକୁ ଯିବୁ। ଏଠି ଆମର ମାଆ ବାପା ଶାଶୁ ଶ୍ୱଶୁର ସବୁ ଗଲେଣି, ଆମର ଅଧେ ଦିନ ଗଲାଣି, ଆମ ପିଲାମାନଙ୍କର ପିଲାମାନେ ହେଲେ ଭେଣ୍ଡା ଦିଣ୍ଡା ହେଲେଣି, ଆମେ ଏଠୁ ଘୁଡ଼ିଲେ ଆମେ ସେଠି ଯିବୁ ଯାଇକି ବଞ୍ଚିପାରିବୁ। ଗୋଟିଏ ପଟେ ଜୀବିକା ଅନ୍ୟପଟେ ଆଶ୍ରୟ, ଏ ଦେଉ ଛକିରେ ପୁରା ବସ୍ତି ବାସିନ୍ଦା। ତେଣୁ ସରକାର ପୁରା ଘଟଣାରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ବସ୍ତି ବାସିନ୍ଦା। ଅନ୍ୟପଟେ ଏନ୍ଜିଟିର ଗାଇଡ଼ଲାଇନ୍ ମୁତାବକ ଉଚ୍ଛେଦ ହୋଇଛି, ସମସ୍ତ ବସ୍ତି ବାସିନ୍ଦାଙ୍କୁ ଘର ମଧ୍ୟ ଯୋଗାଇବା ସହ 5 ଥର ଚିଠି ଲେଖାଯାଇଛି ସ୍ଥାନାନ୍ତର ପାଇଁ। ସେପଟେ ବସ୍ତି ବାସିନ୍ଦାଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ସେଇ ଆପାର୍ଟମେଣ୍ଟରେ ଆମକୁ ବହୁତ ଅସୁବିଧା ହେବ, ଆମେ ସେଇଠି ଯିବୁ ନ ଯେଉଁଟା ଭଲ ଯାଇ ସେଇଠି ଆମରୁ ନା କ'ଣ, ବର୍ତ୍ତମାନ 40,000 ବି ବାନ୍ଧିବାକୁ ପଡ଼ିବ, ତଥାପି ଆମେ ଗଲେ ମଧ୍ୟ ସେଠି ଚଳିପାରୁନି, ସେଠି ସେଥିପାଇଁ ଆମେ ଯାଉନୁ। ସରକାର ଆମେ କହୁ ଆମକୁ ଏଇଠି ଦିଆଯାଉ ଘର ଦ୍ୱାର ବୋଲି, ଆଉ ଆମେ ଏଇଠି ଦେଲେ ଆଗା ଚଳିପାରୁ, ଆମେ ବର୍ତ୍ତମାନ ଏଇଠୁ କୁଆଡ଼େ ଗଲେ ଚଳିପାରୁନି। ବର୍ତ୍ତମାନ ସେଇ ଜାଗାକୁ ଆମେ ଅଲରେଡ଼ି 5-6 ଥର ତାଙ୍କୁ ଚିଠି କରିକି ବା ମାଇକିଂ ଅନୁସାରେ ସମସ୍ତଙ୍କୁ ତାଙ୍କୁ ଜଣାଣିଆ ହେଇଛି, ସେଇଠି ଯେତିକି ଲୋକ ଥିଲେ ତାଙ୍କ ସବୁ ରେ ବିଲ୍ଡିଂରେ ଆଲଟ୍ମେଣ୍ଟ ବି ହେଇଛି, ତାଙ୍କୁ ଆମେ ସେଠି କ୍ୟାମ୍ପ କରିକି କିମ୍ବା ତାଙ୍କୁ ଆମେ, ଆପଣ ବି ଜାଣିଥିଲେ ମିଡ଼ିଆରେ ଆମେ ସେୟାର କରିଥିଲୁ ଯେ ହେଲ୍ପଲାଇନ୍ ନମ୍ବର ଏଇଠି ଫୋନ୍ କରି ଯଦି କାହାର କିଛି ଅସୁବିଧା ଅଛି ଚିହ୍ନଟ କରିବା ପାଇଁ କି ତାଙ୍କୁ କେଉଁ ଏକ୍ଜାକ୍ଟ ଘର ତାଙ୍କର ଅଛି ସେଟା ବି ଆମେ ୱି ଆର୍ ରେଡ଼ି ଫର୍ ଦ୍ୟାଟ୍। ତ ଆପଣଙ୍କୁ ମୁଁ ମାନେ ରିକ୍ୱେଷ୍ଟ ଅନୁରୋଧ କରିବି କି ଆପଣ ନିଜ ରେ ବିଲ୍ଡିଂ ଯାଇକି ସିଫ୍ଟ ରୁହନ୍ତୁ, ସେଇଠି ରୁହନ୍ତୁ ନାହିଁ। ତେବେ ଏଠି ପ୍ରଶ୍ନ, ଯଦି ଥଇଥାନ ନାହିଁ ତେବେ ଉଚ୍ଛେଦ କାହିଁକି ହେଲା? ଯଦି ରାଜ୍ୟ ସରକାର ଯୋଗାଇଥିବା ଘରର ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ ଅବା ଛୋଟ ଘର, ତେବେ ବସ୍ତି ବାସିନ୍ଦାଙ୍କ ଘର ଭଙ୍ଗାଗଲା କାହିଁକି? ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ସତ୍ୟ ଓ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।